ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ବଢ଼ିଆ ଅଛି। ଦେଖନ୍ତୁ, ଆଜି ଆମ ଘରକୁ ମାଛ ଚାଲି ଆସିଛି। ମୁଁ ଅଲରେଡ଼ି ମାଛ ଧୋଇ ଧାଇକି ତାକୁ ଭାଜି ଭୁଜି ଦେଲି। ଭାଜିଲା ପରେ ଗୋଟେ ନୂଆ ଷ୍ଟାଇଲ୍ର କରିବା ସୋରିଷ ମସଲା। ଆମର ଦେଶୀ ଷ୍ଟାଇଲ୍ର ଜାଣିଥିବେ, ସୋରିଷ ମସଲା ଟେଷ୍ଟଟା କେତେ ସୁନ୍ଦର ଲାଗେ। ମୁଁ ସୋରିଷ ଅଲରେଡ଼ି ବାଟି ବୁଟି ଦେଇକି ପିଆଜ, ଟମାଟୋକୁ ଟିକେ ତେଲରେ ପକାଇ ଜାରିଦେଲି। ତାପରେ ସୋରିଷ ମସଲାକୁ ତା ଦେହରେ ସୋରିଷ ମସଲା ଢାଳି ସାରିଲା ପରେ ଲୁଣ, ହଳଦୀ, ବାକି ଟିକେ କଲର୍ ମସଲା ପକାଇ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ତେଲ ଉଠି ପଡ଼ିଲାଣି ମୋର। ସାଇଡ଼୍ରେ ତେଲ ଟିକେ ଉଠିଗଲା ପରେ ଜାଣିବେ ଜାରି ହେଇଗଲା। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ, ପାଣିଟା ଫୁଟିଗଲା ପରେ ମାଛ ପକାଇଦେଲି। ମାଛକୁ ଟିକେ ସମୟ ଛାଡ଼ିଦେଲି ଫୁଟିବ। ମାଛକୁ ଟିକେ ସମୟ ଛାଡ଼ିଦେଲା ପରେ, ଫୁଟିଗଲା ପରେ ତାପରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ମୋର ହେଇଗଲା ମାଛ।